2023 64,000 ଛୁଇଁବ ସୁନାଦର। ହୁହୁ ହୋଇ ବଢୁଛି ସୁନାଦର, ସର୍ବକାଳୀନ ରେକର୍ଡ ସ୍ତରରେ ପହଞ୍ଚିଛି ସୁନାଦର। ଝିଅ ବାହାଘର ପାଇଁ ଚିନ୍ତାରେ ବାପା। ଇଣ୍ଡିଆନ ବୁଲିୟନ ଆଣ୍ଡ ଜୁଏଲର୍ସ ଆସୋସିଏସନର ୱେବସାଇଟ୍ ମୁତାବକ ଆଜି ସାରାଫା ବଜାରରେ 10 ଗ୍ରାମ ପିଛା 24 କ୍ୟାରେଟ୍ ସୁନାଦର 748 ଟଙ୍କା ମହଙ୍ଗା ହୋଇ 56,336 ଟଙ୍କାରେ ପହଞ୍ଚିଛି। ଏହା ପୂର୍ବରୁ 2020 ଅଗଷ୍ଟରେ ଏହି ଧାତୁ ସବୁଠାରୁ ମହଙ୍ଗା ହୋଇଥିଲା। ଏହି ବର୍ଷରେ 10 ଗ୍ରାମ 24 କ୍ୟାରେଟ୍ ସୁନା 39,279 54,876 ହୋଇଛି। ସେହିପରି ରୂପା 62,035 68,092 ପହଞ୍ଚିଛି। ଏବେ ସୁନା ଦର ବଜାରରେ 10 ଗ୍ରାମ ପିଛା 24 କ୍ୟାରେଟ୍ ସୁନା ଦର 56,336 ଟଙ୍କା ରହିଛି। 10 ଗ୍ରାମକୁ 56,200 ଟଙ୍କା ଥିଲା। ବିଶେଷଜ୍ଞଙ୍କ କହିବା ଅନୁଯାୟୀ ଏ ବର୍ଷ ସୁନା 64,000 ଛୁଇଁପାରେ। ରୂପାରେ ବି ଦର 1,186 ବୃଦ୍ଧି ହୋଇଛି। ଗ୍ରାମକୁ ରୂପା ଦର 69,074 ଟଙ୍କା ରହିଛି। ଜାନୁଆରୀ 6ରେ ଏହା 67,888 ଥିଲା। ଏହି ବର୍ଷରେ 10 ଗ୍ରାମ 24 କ୍ୟାରେଟ୍ ସୁନା 48,279 54,876 ହୋଇଛି। ସେହିପରି ରୂପା ଦର 62,035 68,052 ପହଞ୍ଚିଛି। ଗତ 75 ବର୍ଷରେ ସୁନା ଏବଂ ରୂପା ଦରରେ ବିଶାଳ ବୃଦ୍ଧି ଘଟିଛି। 1947ରେ ଯେତେବେଳେ ଦେଶ ସ୍ୱାଧୀନ ହେଲା ସେତେବେଳେ 10 ଗ୍ରାମକୁ 24 କ୍ୟାରେଟ୍ ସୁନା ଦର ଥିଲା 99 ଟଙ୍କା। ଏବେ ଏହା 56,000 ଟଙ୍କା ପାର, ଅର୍ଥାତ 1947ରୁ ବର୍ତ୍ତମାନ ମଧ୍ୟରେ ସୁନା ଦର 631 ଗୁଣା ମହଙ୍ଗା ହୋଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ। ସୋମବାରରୁ ଶୁକ୍ରବାର ରାତି 8:30।